ଦେଖନ୍ତୁ ପୋଲିସ ଯେଉଁଭଳି ଭାବରେ ଶାସକ ଦଳର ହାତ ବାରି ସାଜିଛି, ଆମେ ଘୋର ନିନ୍ଦା କରୁଛୁ। ଆଜିକା ଦିନରେ ଯେଉଁମାନେ ଓଡ଼ିଶା ଶାସନ ଚଲାଉଛନ୍ତି, ଚାହେ ରାଜନେତା ହୁଅନ୍ତୁ ଶାସକ ଦଳର, ଏମାନେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଏମାନେ ଲୋକଙ୍କୁ ହତ୍ୟା କରୁଛନ୍ତି, ମହିଳାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, IAS ଆଉ IPS ଅଫିସର ମାନେ, ଅଣଓଡ଼ିଆଙ୍କ ଶାସନ ଯେ ଓଡ଼ିଶାରେ ଚାଲିଛି, ମାତ୍ରାଧିକ ଅଣଓଡ଼ିଆ ଅଫିସର ରହିବା ହେତୁ ଆଜି ମହିଳାଙ୍କୁ ନ୍ୟାୟ ମିଳୁନି, ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳୁନି। ଏହି ରାଲିକୁ ଆସୁଥିବା ଲୋକମାନଙ୍କୁ, ଯୁବକ ନେତାମାନଙ୍କୁ ରାସ୍ତାରେ ଅଟକା ଯାଉଛି, ପୋଲିସ ମାତ୍ରାଧିକ ଜୁଲମ କରିଛି, ଆମ ପିଲାଙ୍କ ହାତ ଗୋଡ଼ ଭାଙ୍ଗି ଦେଇଛି, ମୁଣ୍ଡ ଫଟେଇଛି। ଇଏ କ'ଣ ନ୍ୟାୟ ମାଗିଲେ ଏଭଳି ଅତ୍ୟାଚାର ହବ ଗଣତନ୍ତ୍ରରେ? ଇଏ କି ପ୍ରକାର ଗଣତନ୍ତ୍ର ଓଡ଼ିଶାରେ ଚାଲିଛି? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀ ପଚାରୁଛନ୍ତି। ମୁଖ୍ୟମନ୍ତ୍ରୀ ଘରେ ଲୁଚିକି ରହିବେ, ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତି ଦେବେ ନାହିଁ, ଅଥଚ ଯିଏ ଆନ୍ଦୋଳନ କରିବ ତା ଉପରେ ଅତ୍ୟାଚାର କରିବେ, ଇଏ ଚଳିବ ନାହିଁ। ଆଗକୁ ବିଜେପି କ'ଣ ଷ୍ଟ୍ରାଟେଜି ରହିବ, କେମିତି ସରକାରକୁ? ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ପାଇଁ ଲଢିଛି, ଆଗାମୀ ଦିନରେ ମଧ୍ୟ ଏ ଲଢେଇ ଜାରି ରଖିବ, ଏବଂ ମହିଳାଙ୍କୁ ନ୍ୟାୟ ନ ମିଳିବା ଯାଙ୍କେ, ଏ ମହିଳା ବିରୋଧୀ ସରକାର ଥିବା ଯାଙ୍କେ ଆମ ଲଢେଇ ଜାରି ରହିବ।